କୁନି ପୁଅକୁ କେବେ ଏମିତି ଦେଖିବାକୁ ମିଳିବ ତାହା କେହି କେବେ କଳ୍ପନା ବି କରିନଥିଲେ। ଜୀବନ ଯାତ୍ରାରେ ଖୁବ୍ କମ୍ ବାଟ ଚାଲି ପୁଅ ଏମିତି ଏକ ମୃତ୍ୟୁର ଶିକାର ହେବ ତାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଘର ପାଖ ମୁକୁଳା ନାଳରେ ପଡ଼ି 15 ବର୍ଷୀୟ ଜ୍ୟୋତିଙ୍କ ଜୀବନ ଦୀପ ଲିଭି ଯାଇଛି। ଆଉ ଭୁବନେଶ୍ୱର ଏମ୍ସରେ ପୁତୁରାର ମୃତଦେହ ଦେଖି ନିର୍ବାକ ହୋଇଯାଇଛନ୍ତି ମାଉସୀ। ତେବେ ଏମ୍ସରେ ଜ୍ୟୋତି ପ୍ରକାଶଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ତାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଘରକୁ ନିଆଯାଇଛି। 19 ଘଣ୍ଟା ଅପରେସନ ପରେ ମୃତଦେହ ଠାବ କରିଥିଲା ଅଗ୍ନିଶମ ବାହିନୀ। ଭୁବନେଶ୍ୱର ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ନିଖୋଜ ଛାତ୍ର ଜ୍ୟୋତି ପ୍ରକାଶଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଶରୀର ଫୁଲି ଯାଇଥିବାରୁ ଜ୍ୟୋତି ପ୍ରକାଶଙ୍କ ମୃତଦେହକୁ ପ୍ରଥମେ ଚିହ୍ନିବା କଷ୍ଟକର ହୋଇଥିଲା। ମୃତଦେହକୁ ଚିହ୍ନଟ ପାଇଁ ପରିବାର ଲୋକଙ୍କୁ ଡକାଯାଇଥିଲା। ଏମ୍ସକୁ ଜ୍ୟୋତିଙ୍କ ମାଉସୀ ଅଜା ଆସି ମୃତଦେହ ଚିହ୍ନଟ କରିଥିଲେ। ସେପଟେ ପୁଅର ମୃତ୍ୟୁ ଖବର ଶୁଣି ଚେତା ହରାଉଛନ୍ତି ମା। ଜ୍ୟୋତି ତାଙ୍କୁ ଛାଡ଼ି ଏମିତି ଚାଲିଯିବା କଥାକୁ ସେ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱର ନାଳରେ ଯେତେବେଳେ ଜ୍ୟୋତି ପ୍ରକାଶଙ୍କ ମୃତଦେହ ମିଳିଥିଲା ସେତେବେଳଠୁ ସମସ୍ତଙ୍କ ଆଖିରେ ଲୁହ ଝରୁଛି। ଗତକାଲି ଅପରାହ୍ନରେ ବର୍ଷା ଛାଡ଼ିବା ପରେ ଟ୍ୟୁସନ ପାଇଁ ବାହାରିଥିଲେ ଜ୍ୟୋତି ପ୍ରକାଶ। ରାସ୍ତା ବୁଡ଼ି ଯାଇଥିବାରୁ ମା ଟ୍ୟୁସନ ଯିବାକୁ ବାରଣ କରିଥିଲେ, କିନ୍ତୁ ଏକ ପ୍ରୋଜେକ୍ଟ କାମ ସାରି ସାଙ୍ଗେ ସାଙ୍ଗେ ଫେରି ଆସିବେ ବୋଲି କହିଥିଲେ ଜ୍ୟୋତି। ମାତ୍ର ବାଟରେ ମୁକୁଳା ଡ୍ରେନ୍ ମୃତ୍ୟୁଫାଶ ହୋଇ ବସି ଯାଇଥିଲା ବୋଲି ସେ ଜାଣିନଥିଲେ। ଶେଷରେ ସେହି ମୁକୁଳା ଡ୍ରେନ୍ ତାଙ୍କ ମୃତ୍ୟୁର କାରଣ ପାଲଟିଛି।